ମା, ମୋ ବାପାଙ୍କ ଠାରୁ ମୋ ପରମିସନ୍ ନେଇଯାଇଛି। ଏବେ ତ ଏଠି କିଛି ପୂଜା ପର୍ବ ନାହିଁ, ଆମ ଗାଁରେ କ୍ଷେତ କାମ ହେଉଛି। ସେଥିପାଇଁ ମୁଁ 15 ଦିନ ପାଇଁ ଘରକୁ ଯିବା ପାଇଁ ଚାହୁଁଛି। ତୋ ବାପା କ'ଣ ଏଠି ରହୁଛି? ତୋ ବାପା ରହିଥିଲେ ସିନା ତୋତେ କହିଥାନ୍ତା। ଆଉ ମୁଁ ଯାହା କହିବି ସେଇଆ ଶୁଣ। ଏଇଠି ତୁ ଯାଇପାରିବୁନି। 10-12 ଦିନ ପାଇଁ ଯିବି, ଯାଇକି ପଳେଇ ଆସିବି। ଆମ ଘର କାମ ହେଉଛି ନା, ସେଠି ମିସ୍ତ୍ରୀ ଲାଗିଛି। ମା ଏକୁଟିଆ ପାରୁନାହାନ୍ତି ନା, ସେଥିପାଇଁ ଯିବା ପାଇଁ କହୁଛି। ଆପଣ କ'ଣ କହୁଛନ୍ତି କୁହନ୍ତୁ। ତୋତେ ବା ମୁଁ ମନା କଲି, ତୁ ଯାଇପାରିବୁନି। ତୁ ଏଇକ୍ଷଣି ଯାଇପାରିବୁନି। ମୁଁ ବା ମନା କଲି, ତୁ ଜମା ଯାଇପାରିବୁନି। ତୋ ଘରେ ଯେତେ କାମ ଥାଉ, ତୁ ଜମା ଯିବୁନି। ହଉ ମା, ତାହେଲେ ଠିକ୍ ଅଛି, ଆପଣ ଯାହା କହିବେ କହିବେ। ଘରେ ତ କିଛି ବି କାମ ନାହିଁ, ପୂଜା ପର୍ବ ତ ସବୁ ସରିଗଲାଣି। କହୁଛି ଆମ ଘରକୁ ଟିକେ ଯିବା ପାଇଁ, କିନ୍ତୁ ମା ଶୁଣୁନାହାନ୍ତି ଜମାରିକି। ମାଟା ସେଠି ଏକୁଟିଆ କେତେ ହଇରାଣ ହେଉଥିବ। ମା ଯାହା ବି କହୁଛନ୍ତି କହୁଥାନ୍ତୁ, ମୁଁ କିନ୍ତୁ ଯାହା ବି ହେଲେ ଏଙ୍କୁ କହିକି ଘରକୁ ନଗଲେ ହେବନି। ଯାହା ବି ହେଲେ 10-12 ଦିନ ରହିକି ଆସିବି। ମାଟା ଏକୁଟିଆ ବହୁତ ହଇରାଣ ହେଲାଣି, ଆଉ ତାକୁ ଦେଖିପାରିବିନି। ଆରେ, ମୁଁ ବି ଗୋଟେ ଝିଅ ନା। ମୋ ମା ସେଠି ଏତେ ଅସୁବିଧାରେ ଚଳୁଛି, ମୁଁ ଏଠି କେମିତି ଖୁସିରେ ରହିପାରିବି? ମୋତେ ଯାହା ବି ହେଲେ ଏଠି ଦେଖିତେ ପଡ଼ିବ, ସେଠି ବି ଦେଖିତେ ପଡ଼ିବ ନା। ଇଏ ଆଜି ଆସନ୍ତୁ, ଯାହା ବି ହେଲେ ଗୋଟେ ଫଇସଲା କରିବାକୁ ପଡ଼ିବ।